ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ଏବେ ଆସି ପହଞ୍ଚିଲା ଆଉ ଆମେ ବାହାରିବୁ ପାରିକୁଦ ମାଲଦ। ଏବେ ଡଙ୍ଗା ଆସି ପହଞ୍ଚିଲା, ଦେଖନ୍ତୁ। ବର୍ତ୍ତମାନ ଡଙ୍ଗାରେ ଯିବା ବାହାରିଲାଣି ଆଉ ବୋଟ୍ ବାହାରିଲା ପରେ ଆପଣଙ୍କୁ ଦେଖାଉଛି ଭିଡ଼ିଓ କେମିତି କ'ଣ ହେଇଛି କ'ଣ। ଏବେ ଡଙ୍ଗା ଛାଡ଼ିଲା, କୂଳରୁ ଛାଡ଼ିଲା। ଆମେ ଏବେ ଚିଲିକାର ମାନେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛୁ। ଆଉ ଡଙ୍ଗାରେ ଦେଖନ୍ତୁ କେତେ ବାଇକ୍ ଥୁଆ ହେଇଛି। ଦେଖନ୍ତୁ, ଏତିକି ବାଇକ୍, ୟାଠୁ ଅଧିକା ବାଇକ୍ ଯାଏ। ଆଉ ଏପଟ ସାମ୍ନାରେ ଦେଖନ୍ତୁ, ଏଇଟା ହେଲା ଆଉ ଏଇଟା ହେଉଛି ଭସା ପୋଲ। ଏଥିରେ ବି ବାଇକ୍, ଲୋକ ଯିବା ଆସିବା କରନ୍ତି, ବସ୍, କାର୍ ସବୁ ଯିବା ଆସିବା କରେ। ଆଉ ଏଇଟା ବର୍ତ୍ତମାନ ଖରାପ ଅଛି। ଆଉ ଗୋଟେ ଆମେ ଆସି ପହଞ୍ଚିବା ପୂର୍ବରୁ ଛାଡ଼ି ଦେଇଥିଲା। ସେଥିପାଇଁ ଆମର ଲେଟ୍ ହେବ ବୋଲି ଆମ ଡଙ୍ଗାରେ ବାହାରିଲୁ। ଆଉ ଏସବୁ ଲୋକମାନେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆଉ ଚିଲିକାର ମାନେ ସୁନ୍ଦର ଦୃଶ୍ୟକୁ ଆମେ ଏବେ ଉପଭୋଗ କରୁଛୁ, ଦେଖନ୍ତୁ ଚାଲି। ଆଉ ସାଙ୍ଗମାନେ, ଏପଟେ ସାଇଡ଼ର ଦୃଶ୍ୟ ଦେଖନ୍ତୁ, ଚଢ଼େଇ ମାନେ କେମିତି ଯିବା ଆସିବା କରୁଛନ୍ତି। ଆଉ ବାହାର ଫରେନ୍ ଚଢ଼େଇ ଦେଖନ୍ତୁ ସବୁ। ଦେଖନ୍ତୁ, ଚଢ଼େଇ ମାନେ ବି ମାନେ ଏତେ ମାନେ ଡଙ୍ଗା ପାଖ ପୁରା ପଳେଇ ଯାଉଛନ୍ତି ଖାଇବା ପାଇଁକା। ଆଉ ଲୋକମାନେ ଖାଇବାକୁ ଦେଉଛନ୍ତି, ସେଥିପାଇଁ ଡଙ୍ଗା ପାଖରେ ଆସି ବୁଲୁଛନ୍ତି। ଆଉ ଏଇଟା ଆମର ଫରେନ୍ ଚଢ଼େଇ, ଆମର ଇଣ୍ଡିଆନ୍ ଚଢ଼େଇ ନୁହେଁ ମାନେ ସବୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ସାଇଡ଼ରେ ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ଆସି ପହଞ୍ଚିଲା ଏଠି। ସେଥିରେ ବି ଦର୍ଶକମାନେ ବସିଛନ୍ତି ଆଉ ଫଟୋ ଫଟୋ ଉଠେଇବା ଉଠି କରୁଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ, ମାନେ ପାଣିରେ ଡଙ୍ଗାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଡଙ୍ଗା ଆସି ପହଞ୍ଚିଲା ଏବେ। ଏଥିରେ ବି ଚଢ଼େଇକି ଖାଇବାକୁ ଦେଉଛନ୍ତି, ସେଥିପାଇଁ ତାଙ୍କ ପଛେ ପଛେ ଚଢ଼େଇ ବୁଲୁଛନ୍ତି। ଦେଖନ୍ତୁ, ଫରେନ୍ ଚଢ଼େଇ ସବୁ ତାଙ୍କ ପଛେ ପଛେ ବୁଲୁଛନ୍ତି। ଆଉ ଏହା ହିଁ ହେଉଛି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ। ସାଙ୍ଗମାନେ, ଚିଲିକା କେବଳ ସୁନ୍ଦର ଦେଖାଯାଏ ଆଉ ଡଲଫିନ୍ ଆଉ ଏ ଯେଉଁ ବିଦେଶୀ ଚଢ଼େଇ ସବୁ ଆସୁଛନ୍ତି, ଏମାନେ କେବଳ ଚିଲିକାକୁ ସୁନ୍ଦର କରିଛନ୍ତି। ଆଉ ଦର୍ଶକମାନେ କେବଳ ଆକୁ ହିଁ ଦେଖିବାକୁ ଆସୁଛନ୍ତି। ସାଙ୍ଗମାନେ, ଆପଣଙ୍କୁ ବି ଅନୁରୋଧ ରହିଲା, ଆପଣମାନେ ଥରେ ଥରେ ଚିଲିକାକୁ ଆସନ୍ତୁ ଆଉ ଡଲଫିନ୍ ଦେଖନ୍ତୁ ଆଉ ବିଦେଶୀ ଚଢ଼େଇର ମଜା ନିଅନ୍ତୁ।